ଇଣ୍ଡିଆ ମେଣ୍ଟ ପାଇଁ ବଢୁଛି ରାହୁଲଙ୍କ ସମସ୍ୟା। ସହଯୋଗୀ ଦଳଙ୍କ ସହ ବଢୁଛି ବିବାଦ। ଆସନ ବଣ୍ଟା ନେଇ ବଢୁଛି ଦ୍ୱନ୍ଦ୍ୱ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜନୀତିକୁ ଚ୍ୟାଲେଞ୍ଜ କରିବା ପାଇଁ ରିଙ୍ଗରେ ପ୍ରବେଶ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କୁ ଇଣ୍ଡିଆ ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ ସାଥୀ ଦଳ ସହ ମୁକାବିଲା କରିବାକୁ ପଡ଼ିବ। ମୋଦିଙ୍କ ଅପେକ୍ଷା ରାହୁଲଙ୍କୁ ଇଣ୍ଡିଆ ମେଣ୍ଟର ନିଜ ସହଯୋଗୀ ଦଳଗୁଡ଼ିକ ସହ ଲଢ଼ିବାକୁ ପଡ଼ିବ। ବିହାରରେ ନୀତିଶ କୁମାର ଲଲନ ସିଂହଙ୍କୁ ଦଳର ସଭାପତି ପଦରୁ ହଟାଇ ଦଳର ମୁଖ୍ୟ ହୋଇଛନ୍ତି। ଏହି ବିଷୟରେ ବିଭିନ୍ନ ମତ ସାମ୍ନାକୁ ଆସୁଛି, ତେବେ ଏହା ନିଶ୍ଚିତ ଯେ ବର୍ତ୍ତମାନ ନୀତିଶ କୁମାର ଇଣ୍ଡିଆ ମିଳିତ ମଞ୍ଚ ସହିତ ତାଙ୍କର ପସନ୍ଦ ଅନୁଯାୟୀ ସିଟ୍ ସ୍ଥିର କରିପାରିବେ। ନୀତିଶ ଜେଡିୟୁର ସଭାପତି ହେବା ମାତ୍ରେ କଂଗ୍ରେସ ଚାପ ରାଜନୀତି ଆରମ୍ଭ କରିଛି। ଏହି ସମୟରେ ସେ ସିଟ୍ ବାଣ୍ଟିବା ନେଇ ନିଜର ପୃଥକ ବୈଠକ କରିଥିଲେ ଏବଂ 9ଟି ସିଟ୍ ଉପରେ ଦାବି ଉପସ୍ଥାପନ କରିଥିଲେ। ତେବେ ପ୍ରଶ୍ନ ହେଉଛି, ସହଯୋଗୀ ଦଳର ନେତାମାନେ ରାଜି ହେବେ କି ନାହିଁ, ଏବଂ ଯଦି ସେମାନେ ରାଜି ହୁଅନ୍ତି ତେବେ କିଏ ବଳିଦାନ ଦେବ। ଏହି ପରିପ୍ରେକ୍ଷୀରେ ବିହାରରେ କଂଗ୍ରେସ କହୁଛି, ଗତଥର ଆମେ 9ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲୁ। ସେ ଏହା ମଧ୍ୟ କହିଛନ୍ତି ଯେ ଜେଡିୟୁ ସେତେବେଳେ ମିଳିତ ମଞ୍ଚରେ ନଥିଲା, ଏଥର ଗୋଟିଏ କିମ୍ବା 2ଟି ସିଟ୍ ଅଧିକ କିମ୍ବା କମ୍ ହୋଇପାରେ। ଏଥିସହିତ ସିଟ୍ ବାଣ୍ଟିବା ସମସ୍ୟା ପଶ୍ଚିମବଙ୍ଗରେ ମଧ୍ୟ ଅଟକି ରହିଥିବା ଜଣାପଡ଼ିଛି। ଏଠାରେ ବାମ ଓ କଂଗ୍ରେସ ମିଳିତ ମଞ୍ଚର ଏକ ଅଂଶ। ଏହି ସମୟରେ ମମତା ବାନାର୍ଜୀ କହିଛନ୍ତି ଯେ ଟିଏମ୍ସି ପଶ୍ଚିମବଙ୍ଗର କାହା ସହ ମେଣ୍ଟ କରିବ ନାହିଁ। ଇଣ୍ଡିଆ ମେଣ୍ଟ ସମଗ୍ର ଦେଶରେ ବିଜେପି ବିରୋଧରେ ଲଢ଼େଇ କରୁଥିବା ବେଳେ ଟିଏମ୍ସି ପଶ୍ଚିମବଙ୍ଗରେ ବିଜେପି ବିରୋଧରେ ଲଢ଼େଇ କରିବ। 2019ରେ ଟିଏମ୍ସି 18ଟି ସିଟ୍ ଜିତିଥିବା ବେଳେ ବିଜେପି 22ଟି ସିଟ୍ ଏବଂ କଂଗ୍ରେସ ମାତ୍ର 2ଟି ସିଟ୍ ଜିତିଛି। ଏହି ପ୍ରଦର୍ଶନ ଆଧାରରେ କଂଗ୍ରେସ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସହ ଆଲୋଚନା କରୁଛି। କେବଳ ଏତିକି ନୁହେଁ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ରାଜନୈତିକ ସହଯୋଗର ଗଣିତ ମଧ୍ୟ କଂଗ୍ରେସ ପାଇଁ ଆଲାର୍ମ ବଜାଉଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବରେ ଅଛନ୍ତି, କିନ୍ତୁ ସଞ୍ଜୟ ରାଉତ ବିଶ୍ୱାସ କରନ୍ତି ଯେ ମହାରାଷ୍ଟ୍ରରେ କଂଗ୍ରେସକୁ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ଶିବସେନା ନିଜର ଅଂଶ ଛାଡ଼ିବ ନାହିଁ। ମହାରାଷ୍ଟ୍ରରେ ଗତ ଲୋକସଭା ନିର୍ବାଚନରେ ଶିବସେନା ଏବଂ ବିଜେପି ଏକାଠି ଲଢ଼ିଥିଲେ। ଏଠାରେ ବିଜେପି 23ଟି ସିଟ୍ ଏବଂ ଶିବସେନା 18ଟି ସିଟ୍ ଜିତିଥିଲା। ବିହାର, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରରେ 130ଟି ଲୋକସଭା ଆସନ ଅଛି, କିନ୍ତୁ ଏହି 3ଟି ସ୍ଥାନରେ ସିଟ୍ ବାଣ୍ଟିବା ନେଇ କଂଗ୍ରେସର କଥା ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। ପଞ୍ଜାବର ଅବସ୍ଥା ମଧ୍ୟ ସମାନ। ସେଠାରେ କେଜରିୱାଲଙ୍କ ଦଳ 13ଟି ଆସନରୁ ଗୋଟିଏ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଗତଥର କଂଗ୍ରେସ 8ଟି ଆସନ ଜିତିଥିଲା, ଅର୍ଥାତ୍ 4ଟି ରାଜ୍ୟରେ ଥିବା 143ଟି ଆସନରେ କଂଗ୍ରେସର ସ୍ଥିତି ଭଲ ନାହିଁ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।